କରୋନା ସଂକ୍ରମଣକୁ ରୋକିବା ପାଇଁ ବିଏମ୍ସିର କ'ଣ ରହିଛି ଆକ୍ସନ୍ ପ୍ଲାନ୍, ଏନେଇ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। କରୋନା ମୁକାବିଲା ନେଇ ସଜାଗ ହୋଇଛି ବିଏମ୍ସି। ରାଜଧାନୀରେ କିଭଳି ଭାବେ କରୋନାର ମୁକାବିଲା କରାଯିବ ଏବଂ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ ସେ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଏମ୍ସିର ଆମ ସହିତ କମିଶନର ଯୋଡ଼ି ହୋଇଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ। ସାର୍ ଆପଣଙ୍କୁ ସାର୍ ସ୍ୱାଗତ। ସାର୍ ସାର୍ ମୁଖ୍ୟତଃ ସାର୍ କ'ଣ କ'ଣ ଷ୍ଟେପ୍ ନିଆଯିବ ସାର୍, ହାଟ ବଜାର ରହିଛି, ଅଟୋ ରହିଛି, ବସ୍ ରହିଛି, ଏସବୁ ସ୍ଥାନରେ ସବୁ ପାଇଁ ଗୋଟେ ସ୍ୱତନ୍ତ୍ର ଏସ୍ଓପି କରାହେଇଛି ଆଣ୍ଡ ସବୁମାନଙ୍କୁ କମ୍ୟୁନିକେଟ୍ କରାହେଇଛି, ଯେମିତି କମର୍ସିଆଲ ଏରିଆ, ମାର୍କେଟ କମ୍ପ୍ଲେକ୍ସେସ୍, ଏସବୁ ଜାଗାରେ ସେମାନେ କ୍ଲିନିଂ ଫ୍ୟାସିଲିଟି ରଖିବେ, ଏଣ୍ଟ୍ରିରେ ଏକ୍ଜିଟ୍ରେ ହ୍ୟାଣ୍ଡ ୱାଶ୍ ଫ୍ୟାସିଲିଟି ରଖିବେ, ପ୍ଲସ୍ ସେଠି ପବ୍ଲିକ୍ ଆନାଉନ୍ସମେଣ୍ଟ ବି କରିବେ କି ଯେମିତି ଲୋକ 1 ମିଟର ମିନିମମ୍ ଯେଉଁ ସୋସିଆଲ ଡିଷ୍ଟାନ୍ସ ଅଛି ତାକୁ ମେଣ୍ଟେନ୍ କରିବେ। ପ୍ଲସ୍ ତାଙ୍କୁ ଇଏ ବି କୁହାହେଇଛି କି ଆଟ୍ ୱାନ୍ ପଏଣ୍ଟ ଅଫ୍ ଟାଇମ୍ ମିନିମମ୍ ନମ୍ବର ସେ ଭିତରେ ଇଏ କରିବେ, ବହୁତ ଅଧିକା ଲୋକଙ୍କୁ କ୍ରାଉଡ଼ିଂ ଡିସଆଲାଉ କରିବେ, କିଛି ଗ୍ୟାଦରିଂସ ଯେଉଁ ପାଇଁ ହେଉଛି, କିଛି ପାର୍ଟି ଅର୍ଗାନାଇଜେସନ୍, ଏ ସବୁ ପୁରା ବନ୍ଦ ଅଛି ତାଙ୍କର ଏରିଆରେ। ସାର୍ ଯେଉଁ ବଜାର ରହିଛି ହାଟ ଗୁଡ଼ିକର ବିଷୟରେ, ତାଙ୍କ ହାଟର ସବୁ ଯେଉଁ ବ୍ୟବସାୟ ସଂଘ ଆପଣ ଆଲୋଚନା କରିଛନ୍ତି ଏବଂ ମନ୍ଦିର ଯେଉଁ ରହିଛନ୍ତି ଧର୍ମାନୁଷ୍ଠାନ, ତାଙ୍କ ସହିତ ତାଙ୍କ ପାଇଁ ସାର୍ କ'ଣ ଗାଇଡ଼ଲାଇନ୍ ଦିଆଯାଇଛି? ଆମେ ହାଟ ସାଙ୍ଗକୁ ବି ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆପଣଙ୍କର ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ଗେଟ୍ରେ ହ୍ୟାଣ୍ଡ ୱାଶିଂ ଫ୍ୟାସିଲିଟି ଇନ୍ସ୍ୟୋର କରାନ୍ତୁ। କ୍ଲିନିଂ ଅର୍ ସାନିଟାଇଜେସନ୍ ପାଇଁ ଯେଉଁ କିଛି ହେଲ୍ପ ବିଏମ୍ସି ଦରକାର ଅଛି ସେ ବିଏମ୍ସି ଲୋକ କରିବେ, କିନ୍ତୁ ଆପଣମାନେ ଡଷ୍ଟବିନ୍ ପ୍ରତି ଦୋକାନ ପିଛା ଡଷ୍ଟବିନ୍ ରଖନ୍ତୁ। ପ୍ଲସ୍ ଆପଣମାନେ ଗୋଟେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ସେଠି ଇନଷ୍ଟଲ୍ କରାନ୍ତୁ କି ଲୋକଙ୍କୁ ଯେମିତି ଲଗାତାର ଏ ବିଷୟରେ କହିବେ, ଡିସପ୍ଲେ କରିବେ ଯେଉଁ ଗଭର୍ଣ୍ଣମେଣ୍ଟର ସବୁ ମେଜର୍ସ ଅଛି କି କେମିତି ୟାକୁ ଇଏ କରାଯିବ, ସେ ସବୁ ମେଜର୍ସ ପାଇଁ ଆପଣମାନେ ଡିସପ୍ଲେ ସିଷ୍ଟମ୍ ରଖିବେ। ବିଏମ୍ସିର କମିଶନର ଯାହା ଅଧିକ ସୂଚନା ଦେଉଥିଲେ ଯେ ହାଟଗୁଡ଼ିକ ରହିଛି, ହାଟଗୁଡ଼ିକରେ ମଧ୍ୟ ସେଠି ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ରହିବ ଏବଂ ଲୋକମାନେ ସଚେତନ କରାଯିବ। ଏହା ସହିତ ଯେଉଁ ଏଟିଏମ୍ ଗୁଡ଼ିକ ରହିଛି, ଏଟିଏମ୍ରେ ମଧ୍ୟ କିଭଳି ସଫାସୁତୁରା ରହିବ ଏବଂ ସେଠି ମଧ୍ୟ କିଭଳି ଲୋକଙ୍କୁ ସଚେତନ କରାଯିବ ସେଥିପାଇଁ ମଧ୍ୟ ବ୍ୟାଙ୍କଗୁଡ଼ିକ ସହିତ ମଧ୍ୟ ଆଲୋଚନା କରିବ ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।